ପିଲାମାନେ ମୁଁ ଗୋଟେ ଗିନା ତରକାରୀ ଦେଖାଉଥିଲି। ଗୋଟେ ଗିନା ହେଲା ଭଳିଆ ଆମର ତରକାରୀ ହେଲେ ସିଏ ବି ଏପଟ ସେପଟ। ଏଇଖା ମେମ୍ବର କେତେ ଆମର କହିଲ? 15 ଜଣ। 15 ଜଣକୁ ପୁଣି ସେତିକି ତରକାରୀ ହେବା ଦରକାର ନା ନାଇଁ? ଏଇଠି ଦେଖନ୍ତୁ କେତେ ତରକାରୀ ହେଉଛି। ଏଇଟା ଖାଲି ମସଲା କହିଲେ ଚଳେ। ଏଇଟା ଖାଲି ମସଲା। ଏଇଟା ଏ କଡ଼େଇଟା ଫୁଲ୍ ହେବା ଦରକାର। 15 ଜଣ ନା, ଏତିକି କ'ଣ ଗିନାଟେ ହେଲେ ସିନା ଆମକୁ ବହକ ହେଉଥିଲା। ପିଲା ସବୁ ଛୋଟ ବଡ଼ ସିଏ ଆମରି ଭଳିଆ କ'ଣ ଟିକେ ଟିକେ ଖାଇପାରିବେ? ତେଣୁ ପୁରା ବଡ଼ କଡ଼େଇରେ ପୁରା କଡ଼ାଇ ହେବା ଦରକାର। ମେମ୍ବର 15 ଜଣ। ଇଏ ଖାଲି ମସଲା। ଏଇଟା ଖାଲି ମସଲା। ଏତିକ ମସଲା ଅଳ୍ପ ପୋଟଳ ପଡ଼ିଛି। ଆଉ ଗୋଟେ ଡାଲମା ହେଉଛି। ଖାଲି ଏତିକି ତରକାରୀ ବି ହେଇପାରିବନି ନା। ଇଏ ଖାଲି ମୁଁ ପାରିବିନି। ଏ ମସଲା ତରକାରୀ ପିଲା କରିବେ, କରୁଛନ୍ତି। ଆଉ ଦେଖ କେତେ ତରକାରୀ ହେଉଛି ଦେଖ। ଏତିକ ବେସନ ପଡ଼ିବ। ବେସନ ଏତିକ ପଡ଼ିବ ତାହେଲେ 15 ଜଣଙ୍କୁ ପାଇବ। ତରକାରୀ ମସଲା ଝୋଳ ମିଶିଗଲେ କଡ଼ାଇଟି ଫୁଲ୍ ହେଇଗଲେ ଗୋଟେ ହେବ ଆଉ, ନହେଲେ ପାଇବନି। ଆଉ ଗୋଟେ ଡାଲମା ଯୋଗାଡ଼ ହେଇଛି, ଛୁଙ୍କ ମରା ହେଇନି। ହେଇଯାଇଛି? ଆଉ ତାହେଲେ ହେଇଗଲାଣି। ଆଉ କାଇଁ ଏଇ ଆଉ ଏଇଟା ଆଚ୍ଛା। ଏରେ ବାବା କ'ଣ ବେ, ଏ କେତେ ଜଣ ଖାଇବାକୁ? 15 ଜଣ ଖାଇକିରି ଆହୁରି ବଳିବ ତ। ଏଠି ଗୋଟେ ହାଣ୍ଡିରେ ହାଣ୍ଡିଏ ଡାଲମା। ବାବା ପୁରା ଛାତ ପକା ଭଳିଆ ଆଉ, ଛାତ ପଡ଼ିବ ଯେମିତି ଆଉ ଡାଲମା। ହଁ ହେଇଥିଲା। ଏଇখানে 15 ଜଣଙ୍କର। ଟିକେ ମସଲା ଫସଲା ଯୋଗାଡ଼ି ଦେ। ଇଏ ପଡ଼ିଲେ ଝୋଳ ଟିକେ ଟିକେ ରଖିବୁ, ସେ ଇଏ ହେଇଯିବ। ଏତିକି ହେଇଯିବ ଆଉ। ଆଜି ହେଉଛି କ'ଣ? ଆଜି ହେଉଛି ଆମର ପୋଟଳ ଆଉ ବେସନ ତରକାରୀ। ଆଉ ଗୋଟେ ହେଲା କ'ଣ? ଡାଲମା। ଡାଲମା ଆଉ ଲେମ୍ବୁ ପିଆଜ କାକୁଡ଼ି ଏସବୁ ଅଛି ଆଉ। ଝିଅମାନେ ଆସିଛନ୍ତି, ଭାଣିଜୀ ଆସିଛି, ଜୋଇଁ ଆସିଛନ୍ତି। ଆଉ ଗୋଟେ ଏଇଠି ମୋର ଗୋଟେ ବାହାଘର ହେଇନି, ଏ ଛୋଟ ଭାଣିଜୀଟା। ଏଠିଟେ ପଳେଇଲୁ, ଏଠିଟେ ପଳେଇ। ଏଇଟା ମୋର ସାନ ଭାଣିଜୀ। ଏଇଟା ମୋର ସାନ ଭାଣିଜୀ। ମାଇଁ ସମସ୍ତଙ୍କର ଭଲ। ସବୁ ଭଣଜା ଭାଣିଜୀଙ୍କର ମାଇଁ ଭଲ। ଆସୁଛନ୍ତି ଆଉ, ବାହା ହେଇନାହାନ୍ତି। ଶାଶୁଘରକୁ ଯିବା ଯାକେ ଟିକେ ଆସିବେ ଆଉ। ଆଉ କ'ଣ କହିବି? ଭାତ ହେଇଗଲାଣି। ଭାତଟା ମୁଁ ଚୁଲିରେ କରି ଆଣିଲି, କିନ୍ତୁ କରିଲି ସିନା ଉଠେଇ ପାରିଲିନି। 3 କିଲୋ ଚାଉଳ ମୋ ଅଣ୍ଟାରେ କ'ଣ ଦମ ଅଛି? ବୋଲି ଗାଳି ଦେଲି, ଥୋଇଦେଲି। ଯିଏ ଆଣୁଛ ଆଣ। ଆଉ ରହିଲା 12ଟା ହେଇଗଲାଣି। ଆପରେ ଖାଇଲା ପିଇଲା ବେଳେ ମୁଁ କ୍ୟାମେରା ଧରି ପାରୁନି। ଖାଇଲା ପିଇଲା ବେଳେ ଦେଖିବ ତାଙ୍କ ପାଲା। କିଏ କହୁଛି ପାଣି ଦେ, କିଏ କହୁଛି ଡାଲି ଦେ, କିଏ କହୁଛି ମୋତେ ଇଏ ହେଲାଣି ସିଏ ହେଲାଣି। ମୁଣ୍ଡ ପୁରା ଗୋଲ। ମୁଁ ନାଇଁ, ଖାଇଲା ପିଇଲା ବେଳେ ତରକାରୀ ପତ୍ର କଲାବେଳେ ଟିକେ କ୍ୟାମେରା ଧରିପାରିବି। ଏଇ ଖାଇଲା ବେଳେ କ୍ୟାମେରା ଧରିପାରିବିନି। ବାଇଆ ଇଏ କହୁଛି ତୁ ମୋତେ ଖୁଆଇବୁ। ମୋ ନାତୁଣୀ କହିବ ତୁ ମୋତେ ଖୁଆଇବୁ। ଆଉ ଖାଇଲା ପିଲା ବେଳ କଥା ନୁହଁ। ଏଇ ରୋଷେଇ ଆଗରୁ ଟିକେ ଦେଖେଇ ପାରିବି ବୋଲି ମନେ କଲି। ଦେଖିଦିଅନ୍ତୁ। ଆଉ ବାକି ରହିଲା କ'ଣ? ପୁଣି ରାତିକି ଗୋଟେ ଭଳି କରିବେ ଯେ, ଭାବୁଛି ଇଟିଲି ଆଉ ମଟର ଚିନ୍ତା ହେଇଛି। ଆଜି ଯିବେ ପିଲା କିଣି, ଆଉ କ'ଣ ସୁନା ଗୋଟେ କିଣିବାର ଅଛି। ପଛକୁ ପଳେଇବେ। କାଲି ଅକ୍ଷି ତୃତୀୟାରେ ଯାଇ ହେଲାନି। ଆମର ଏପଟେ ଘର ପ୍ରତିଷ୍ଠା ଥିଲା ନା, ସେଥିପାଇଁ ଯାଇ ହେଲାନି। ତାପରେ ଆଜି ଯିବେ ଆଉ। ଅକ୍ଷି ତୃତୀୟାରେ ଯିଏ କିଣିଛି କିଣିଛି, ଲକ୍ଷ୍ମୀ ନେଇଛି ଘରକୁ। ଆମର ଯାହା ଆସିବେ ଆସିବେ ଆଉ। ଠାକୁରଙ୍କୁ ଭକ୍ତି କର, ଲକ୍ଷ୍ମୀ ଅଟୋମେଟିକ୍ ଆସିବେ। ଅକ୍ଷି ତୃତୀୟାରେ କ'ଣ କିଣିଲେ ଲକ୍ଷ୍ମୀ ଘରକୁ ଆସିବେ, ଆଉ ଅଲଗା ଦିନେ କିଣିଲେ ଲକ୍ଷ୍ମୀ ଘରକୁ ଆସିବେନି। ତେଣୁ ସୁନାଟା କ'ଣ କିଣିକି ଆଣୁଛନ୍ତି, ଆଣନ୍ତୁ ପିଲା। କାଲିକୁ ଦେଖେଇବି ଆଉ। ଆଗ ଖାଇ ପିଇ ଶାନ୍ତ ହୁଅନ୍ତୁ, ତାପରେ 3ଟା ବେଳକୁ ବାହାରିବେ ପିଲା ଆଉ। ପୁଅର ଟିକେ ଛୁଟି ଆଜି ଅଛି, ଶନିବାର। ସେ ଟିକେ ନେଇଯିବ।
ସହଜ ଉପାୟ। ଦୋକାନକୁ ଟିକେ ଗୋଟେ ଛୁଞ୍ଚି କିଣିବାକୁ ଯିବା କଷ୍ଟ। ସୁନା ଜିନିଷ ଦେଖିଲେ ମୁଁ ପୁରା ବାଇଆ ହେଇଯିବି। ମୁଁ ତାକୁ ଦୋକାନ ପଟା ଯାଇ ମାର୍କେଟ ମୁଁ ଦେଖିବା ଲୋକ, କିଣି ପାରିବିନି। ରଖୁଛି ଆଜି। କାଲିକି ସୁନା ଆଣିଲେ ପିଲାମାନେ କ'ଣ ଆଣିଲେ କି ଡିଜାଇନ ଜିନିଷ ଆଣିଲେ କାଲିକି ଦେଖେଇବି। ଆଉ ଟିକେ ପିଲାଙ୍କ ସାଙ୍ଗରେ ଦେଖାହବା ଆଉ।